ପରଜଙ୍ଗ ଥାନା ମହାବିରଳ ଫାଣ୍ଡି ଅନ୍ତର୍ଗତ ଗୋଳାଗାଡ଼ିଆ ଗାଁ ନିକଟସ୍ଥ ଜଙ୍ଗଲରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ସେହି ଗାଁର କୈଳାସ ଧଳ। ଆଜି ସକାଳେ କୈଳାସଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ବିଳମ୍ବରେ ପହଞ୍ଚିବା କାରଣରୁ ଉତ୍ତେଜନା ଦେଖାଦେଇଥିଲା। ମୃତକ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ଦାବିରେ ଗାଁ ଲୋକ ରାସ୍ତା ଅବରୋଧ କରିଥିଲେ। ମୃତ କୈଳାସଙ୍କର ମହାବିରଳ ଅଞ୍ଚଳରେ ଦୁଇ ଜଣଙ୍କ ସହ ଜମିବାଡ଼ି ସମ୍ପର୍କିତ ବିବାଦ ଲାଗି ରହିଥିବା ସୂଚନା ରହିଛି। ଏହି ବିବାଦ ଯୋଗୁଁ ତାଙ୍କ ହତ୍ୟା କରାଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଆପଣ ଯୋଉ ଅବରୋଧ କରିଛନ୍ତି କଣ ପାଇଁ କରିଛନ୍ତି? ପ୍ରକୃତ ଘଟଣା କଣ ଅଛି? ଆମ ଗାଁର ଗୋଟେ ଲୋକକୁ ମାନେ ମର୍ଡର କରାଯାଇଛି। ତାଙ୍କର ଗୋଟେ ଜାଗା ଡିସ୍ପ୍ୟୁଟ ଥିଲା, ଜାଗାଟାରେ ସେ ପୂର୍ବରୁ ଘର ବି କରିଥିଲେ, ଏଣୁ ସେ ଘର କିଛି ତାଙ୍କ ପରିବାରକୁ ମ୍ୟାଟର ନେଇକିନି ସେ ଘର ଭାଙ୍ଗି ଯାଇଥିଲା ଆଗରୁ। ତାପରେ ସିଏ ଯେଉଁ ଏ ଆଶ୍ରମ ସେ ଆଶ୍ରମ ରହନ୍ତି, ସେ ବି ଯେଉଁ ବାବା ଭଳିଆ ଲୋକ, ଏଣୁ ସିଏ କ'ଣ କରିଛନ୍ତି, ତାଙ୍କୁ ସିଏ ମର୍ଡର କରିଦେଇଛନ୍ତି। ଆଉ ସେଇଥିପାଇଁ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ଆଉ ମହାବିରୋଧର ଦୁଇଟା ପିଲା ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା ସେଇ ଯେଉଁ ଘର ପୁନର୍ବୃତ୍ତି ଯେଉଁ କରିବା ଟାଇମ୍ରେ। ଦାବି ତା ପରିବାରକୁ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ଯୋଉ ଦି ଜଣ ମର୍ଡର କରିଛନ୍ତି କି 2 ଜଣ ହଉ 4 ଜଣ ହଉ, ଆମକୁ ତ ଜଣା ନାହିଁ, ସେ ଆସାମୀ ଆରେଷ୍ଟ ହଉ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।